ବିନା ଔଷଧରେ ରୋଗର ଚିକିତ୍ସା କେମିତି କରିବେ, ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ପିଲାମାନଙ୍କୁ ଅଧିକାଂଶ ଥଣ୍ଡା ହୋଇଥାଏ। ତୁଳସୀ ପତ୍ର ରସ ସହିତ ମହୁ ମିଶାଇ ଦିଅନ୍ତୁ। ସୋରିଷ ତେଲ ପାଦ, ନାକ, ତଳି ପେଟରେ ଲଗାନ୍ତୁ। ଗୋଟେ ରସୁଣ ଚୋପା ଛଡ଼େଇ ପିଲାର ବେକରେ ବାନ୍ଧି ଦିଅନ୍ତୁ, ଦେଖିବା ଆରାମ ମିଳିବ। ପାଟି ଓ ଜିଭରେ ଘା ହୋଇଗଲେ ଗୁଆ ଘିଅକୁ ଗରମ କରିକି ଜିଭରେ ଲଗାନ୍ତୁ। ଝାଡ଼ା ହେଉଥିଲେ କଷି ବେଦାନାର ରସ ପିଆଇ ଦିଅନ୍ତୁ ଛୁଆମାନଙ୍କୁ, ଝାଡ଼ା ଭଲ ହୋଇଯିବ। ହାତ କଟିଗଲେ କ'ଣ କରିବେ? କଟା ଜାଗାରେ ବରଫ ଥୋଇ ଦିଅନ୍ତୁ, ତାଙ୍କୁ ଆରାମ ମିଳିବ। ସେକେଣ୍ଡରେ କଟା ଜାଗାରେ ଚିନି ଦେଇ ବାନ୍ଧି ଦିଅନ୍ତୁ। ଥାର୍ଡ଼ରେ ଗେଣ୍ଡୁ ପତ୍ର ରସକୁ କଟା ଜାଗାରେ ଢାଳି ଦିଅନ୍ତୁ। ଚୁଟି ଉପୁଡ଼ୁଛି କି? ଚୁଟି ଉପୁଡ଼ିଲେ କ'ଣ କରିବା? ଲୁଣକୁ ମୁଣ୍ଡରେ ଲଗାଇକି ରାତିରେ ଶୋଇପଡ଼ନ୍ତୁ, ସକାଳେ ସଫା କରିଦେବେ। ଦେଶୀ ପିଆଜକୁ ବାଟିକି ଆପଣ ମୁଣ୍ଡରେ ଲଗାଇ ପାରିବେ। ମୁଣ୍ଡରେ ଯଦି ରୁପି ହେଉଥିବ, ତାହେଲେ କଞ୍ଚା କ୍ଷୀରକୁ ଚୁଟି ମୂଳରେ ଲଗାନ୍ତୁ, ତାପରେ ନେକ୍ସଟ ଧୋଇଦେବେ। ଆଲୋଭେରାକୁ ସେମିତି ମୁଣ୍ଡରେ ଲଗାଇକି ଧୋଇଦେଲେ ରୁପି କମିଯାଏ। କୁଣ୍ଡାଇ ହେଉଥିଲେ ଦେହ ହାତ କ'ଣ କରିବେ? କୁଣ୍ଡାଇ ହେଉଥିଲେ ଦେହ ହାତରେ ନିମ ପତ୍ରକୁ ବାଟି କିଛି ହଳଦୀ ମିଶାଇ ଗାଧୋଇ ପଡ଼ନ୍ତୁ। ନିମ ଗଛର ଛେଲିକୁ ପାଣିରେ ଫୁଟାଇ ବି ଗାଧାନ୍ତୁ, ଆହୁରି ଆରାମ ମିଳିବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାଇ ଦିଅନ୍ତୁ, ମୁଁ ଜାଣିପାରିବି ମୋ ଭିଡ଼ିଓଟି ଭଲ ଲାଗିଲା ଆପଣମାନଙ୍କୁ। Thanks for watching. Jay Jagannath.